ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ନବୀନ ସରକାରଙ୍କର ଆଉ ଏକ ବଡ଼ ଘୋଷଣା, ବେକାରୀଙ୍କୁ ମିଳିବ ପ୍ରତି ମାସରେ 1500 ଟଙ୍କା। ତ ଏହି ଟଙ୍କା ଆପଣମାନେ କିଭଳି ପାଇବେ, ଏଥିପାଇଁ କ'ଣ କରିବାକୁ ପଡ଼ିବ, ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ବର୍ତ୍ତମାନ ସମୟରେ ମହାମାରୀ କରୋନା ପାଇଁ ସରକାର ଏବେ ନୂଆ ନୂଆ ଯୋଜନାମାନ ଆରମ୍ଭ କରୁଛନ୍ତି। ଆଉ କିଛି ଯୋଜନାମାନଙ୍କରେ ଲୋକମାନଙ୍କୁ ଲାଭ ମିଳିବା ସହିତ ବହୁତ ସାରା ଲୋକମାନଙ୍କୁ ପଇସା ମିଳିସାରିଛି। ଠିକ୍ ଏହିଭଳି ଭାବେ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ ଆର୍ଥିକ ସହାୟତା 1500 ଟଙ୍କା ବୋଲି ଘୋଷଣା କରାଯାଇଛି। ତେବେ କେଉଁମାନଙ୍କୁ ମିଳିବ ଆପଣମାନେ ଚାହିଁଲେ ଲିଷ୍ଟ ଦେଖିପାରିବେ। ତ ଏହା ସହିତ କ'ଣ ରହିଛି ଏହି ଅପଡେଟ୍ଟି, ଆଉ 1500 ଟଙ୍କା ଆପଣମାନଙ୍କୁ କ୍ୟାସ୍ ହିସାବରେ ମିଳିବ। ତେବେ ତାଲାବନ୍ଦ ସମୟରେ ଶ୍ରମିକମାନଙ୍କ ପାଖରେ କୌଣସି ରୋଜଗାର ରହିନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକଙ୍କ ଘରକୁ ଯାଇ ବଣ୍ଟନ କରାଯିବ। ଏଥିପାଇଁ ଏହି ଟଙ୍କା ପ୍ରଦାନ ସମୟରେ ବ୍ୟାଙ୍କ ଖାତା, ଆଧାର କାର୍ଡ ଏବଂ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଅଧିକାର ଚାର୍ଜ କରିବେ। 60 ବର୍ଷରୁ ଉର୍ଦ୍ଧ କିମ୍ବା ବୟସ ଶ୍ରମିକମାନଙ୍କ ଡାଟାକୁ ଅଧିକାର ଗୋଟିଏ ଅଲଗା ଫର୍ମରେ ଯାଞ୍ଚ କରିବେ ତଥା ପରିବର୍ତ୍ତିତ ସମୟରେ ଏହି ଅର୍ଥ ପ୍ରଦାନକୁ ନେଇ ନିଷ୍ପତ୍ତି ନେବେ। ସେହିପରି ଭାବେ ଅର୍ଥ ନେବାକୁ ଆସିଥିବା ଭୋକ୍ତାମାନଙ୍କୁ ନିଜର BOC କାର୍ଡ ଦେଖାଇବା ପାଇଁ ବାଧ୍ୟ କରାଯାଇଛି। ଅର୍ଥାତ୍ ଅର୍ଥ ପ୍ରଦାନ ଯେପରିକି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ରହିବ, ସେହିପରି ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନ ଆବଶ୍ୟକ ପଦକ୍ଷେପ ନେଇପାରିବେ। ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ, ତେବେ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ବହୁତ ଜଲ୍ଦି ଆପଣମାନଙ୍କୁ 1500 ଟଙ୍କା ମିଳିବା ପାଇଁ ଯାଉଛି। ଏମିତିରେ ଆପଣମାନେ ଜାଣିଥିବେ ଯେଉଁମାନଙ୍କର ରାସନ କାର୍ଡ ରହିଛି ସେମାନଙ୍କୁ 1000 ଟଙ୍କା ଏବଂ ଜନଧନ ଆକାଉଣ୍ଟରେ 500 ଲେଖାଏଁ ପ୍ରତି ମାସରେ 1500 ଟଙ୍କା 3 ମାସ ମିଳିବା ପାଇଁ ଯାଉଛି। ଏହିଭଳି ଓଡ଼ିଶା ସରକାର 1500 ଟଙ୍କା ଲେବର କାର୍ଡଧାରୀମାନଙ୍କୁ ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଦେଖା।